ପିଲାମାନେ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 SA 2 ବାର୍ଷିକ ପରୀକ୍ଷା ପ୍ରଶ୍ନ ଆସିଗଲା। ସମେଟିଭ୍ ଆସେସମେଣ୍ଟ 2, ଯେଟା ଆନୁଆଲ୍ ଏକ୍ଜାମ୍ ପରୀକ୍ଷା 17ରୁ ଆରମ୍ଭ ହେବ। ମୌଖିକ ପ୍ରଶ୍ନ କ୍ଲାସ୍ 1ରୁ ଆରମ୍ଭ ହୋଇଯିବ 12ରୁ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ପିଲାମାନେ ଦେଖ, ଏଇଟା ତୁମେ କହୁଥିବ କାହିଁକି ସାର୍ ଏଠି ଗାରେଇଛନ୍ତି କାହିଁକି? ଏଇଟା ଦେଖ, ମୁଁ ମୋ ଟ୍ୟୁସନ୍ ପିଲାକୁ ଟିକେ ପ୍ରାକ୍ଟିସ୍ କରିତେ ଦେଇଥିଲି, ସେ ତା ନାଁ ଏକା ଲେଖିଦେଇଛି, ତେଣୁ ସେଥିପାଇଁ ଏଇଟା ଗାରେଇ ଦେଲି। ଦେଖ, ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଶ୍ନ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025। ଏଇ ବର୍ଷ ଯେଉଁ ପରୀକ୍ଷା ହେବ ମାର୍ଚ୍ଚର 17ରୁ, ତେଣୁ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ସପ୍ତମ ଭୂଗୋଳ ପ୍ରଶ୍ନ ହେଲା, 50 ମାର୍କର ପରୀକ୍ଷା ହେବ। ସେ ପିଲାଟି 46 ମାର୍କ ରଖିଲା, ସେଥିପାଇଁ ମୁଁ ଲେଖିଦେଇ କେତେ ମାର୍କ ପାଇଲା ମୁଁ ଲେଖି ଦେଇଥିନି। ଓକେ, ଦେଖ ପିଲାମାନେ, ଏଠି ଶୂନ୍ୟସ୍ଥାନ ପୂରଣ କରିବ। ଏଠି ଦେଇଛି ଚାରିଟା ଲେଖା ଅପସନ୍ ଦେଇଛି। ବାୟୁର ଆପେକ୍ଷିକ ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ହାଇଗ୍ରୋମିଟର। ଓକେ, ହାଇଗ୍ରୋମିଟର। ଗଙ୍ଗା ବ୍ରହ୍ମପୁତ୍ର ଅବବାହିକା ଡେସ୍ ଅଞ୍ଚଳରେ ଅନ୍ତର୍ଗତ। ଓକେ, ଉପକ୍ରାନ୍ତୀୟ। ଉପକ୍ରାନ୍ତୀୟ ଉତ୍ତର ହେଉଛି ଉପକ୍ରାନ୍ତୀୟ। ଓକେ, 2 ନମ୍ବର ଗଲା। 3 ନମ୍ବର ଦେଖ, ୟୁରୋପୀୟ ମହାଦେଶର, ଦେଖ 3 ନମ୍ବର କ'ଣ ପ୍ରଶ୍ନ ଦେଇଛି? ୟୁରୋପୀୟ ମହାଦେଶର ଦେଶଗୁଡ଼ିକ ସହ ଭାରତ ଡେସ୍ ଦେଇ ବାଣିଜ୍ୟ କରିଥାଏ। ଉତ୍ତର ହେଉଛି ସୁଏଜ୍ କେନାଲ ପଥ। ସୁଏଜ୍ କେନାଲ ପଥ ଦେଇ, ଏଇଠି ଅପସନ୍ ଦେଇଛି ତଳେ। ଓକେ, ଭାରତର ଡେସ୍ ସହରରେ ମେଟ୍ରୋ ରେଳ ସେବା ରହିଅଛି? ଦିଲ୍ଲୀ। ଓକେ, ଦିଲ୍ଲୀରେ ଅଛି। ଓକେ ପିଲାମାନେ, ତାପରେ ଦେଖ, ଠିକ୍ ଦେଖ, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱରେ ତାର ଡାହାଣ କଡ଼ କଠୋର ଯିଏ ଅଛି ଠିକ୍ ଚିହ୍ନ ଦେବ। ଓକେ, ରାଜଧାନୀ ଦିଲ୍ଲୀର ଯାନବାହନ ଚଳାଚଳ କ୍ଷେତ୍ରରେ କାହିଁକି ଯୁଗ୍ମ ଆଇନ ନିୟମ ପାଳନ କରାଯାଇଛି? ବାୟୁ ପ୍ରଦୂଷଣ ରୋକିବା ପାଇଁ। ଉତ୍ତର ହେଉଛି ଖ, ବାୟୁ ପ୍ରଦୂଷଣ ରୋକିବା ପାଇଁ। ଏଇଠି ଠିକ୍ ମାରିବ, ଏଠି ନୁହେଁ, ଏଇଠି ମାରିବ, ଏଇ ତା ବକ୍ସ ଭିତରେ। ଓକେ, ତାପରେ କେଉଁ କାରଣରୁ ମୃତ୍ତିକା ଧଳା ରଙ୍ଗର ହୋଇଥାଏ? କେଉଁ କାରଣରୁ? ଉତ୍ତର ହେଉଛି ଜୈବାଂଶ। ଜୈବାଂଶ ପରିମାଣ କମିଗଲେ ମୃତ୍ତିକା ଧୂସର ରଙ୍ଗର ହୋଇଥାଏ। ଓକେ ପିଲାମାନେ, କେଉଁଟି ମରୁଭୂମି ସୃଷ୍ଟିର ମୁଖ୍ୟ କାରଣ? ମରୁଭୂମି ସୃଷ୍ଟିର କାରଣ କ'ଣ? ଅତ୍ୟଧିକ ତାପମାତ୍ରା, କମ୍ ବୃକ୍ଷଲତା, କମ୍ ବୃଷ୍ଟିପାତ, ଉପରୋକ୍ତ ସମସ୍ତ। ଏଠି ଉପରୋକ୍ତ ସମସ୍ତ। ମରୁଭୂମି ସୃଷ୍ଟିର କାରଣ ସେ କହିଛନ୍ତି କେବଳ କମ୍ ବୃଷ୍ଟିପାତ। ଖାଲି କମ୍ ବୃଷ୍ଟିପାତ ନୁହେଁ, ଏଇଟା ଉତ୍ତରଟା ଘ ହେବ, ସେଥିପାଇଁ ଭୁଲ କରିଦେଇଛି ପିଲାଟି। କେଉଁଟି ମରୁଭୂମି ସୃଷ୍ଟିର ମୁଖ୍ୟ କାରଣ ହେଲା? ଏ ସବୁ ଗୁଡ଼ିକ, ଅତ୍ୟଧିକ ତାପମାତ୍ରା ହେଲେ ବି ହେବ, କମ୍ ବୃକ୍ଷଲତା କମିଲେ ବି ହେବ ମରୁଭୂମି ହେବ, କମ୍ ବୃଷ୍ଟିପାତ ହେବ, ଉପରୋକ୍ତ ସମସ୍ତ। ଓକେ, ଉପରୋକ୍ତ ସମସ୍ତ ମାନେ ଏଇଟା ଲେଖିବ। ଓକେ, ଠିକ୍ ଅଛି। ତାପରେ ଆନିରଏଡ଼ ତାପମାନ ଯନ୍ତ୍ର ଦେଖ, ଆନିରଏଡ଼ ପିଲାମାନେ ତାପମାନ ଯନ୍ତ୍ରକୁ କାହିଁକି ବହୁଳ ଭାବରେ ବ୍ୟବହାର କରାଯାଏ? ଉତ୍ତର ହେଉଛି ଏହାର ଆକାର ଛୋଟ। ଓକେ, ଉତ୍ତର ହେଉଛି ଖ, ଖର ବକ୍ସ ଠିକ୍ ମାରିବ। ତାପରେ ଦେଖ ପିଲାମାନେ, ଏଠି ଦୁଇଟା ସମ୍ପର୍କ ଦେଖି ଆଉ ଦୁଇଟା ଲେଖିବ। କଲିକତା ଦମଦମ ମାନେ ତାର ଯେଉଁ ଏରୋଡ୍ରମ୍ ହେଲା, ଯେଠି ଯେଉଁ ବିମାନ ଉଡ଼ାଜାହାଜ ଓହ୍ଲାଏ। ମୁମ୍ବାଇରେ ସାନ୍ତା କ୍ରୁଜ୍। ଓକେ, ସାନ୍ତା କ୍ରୁଜ୍। ତାପରେ ଆର୍ଜେଣ୍ଟିନା ପମ୍ପାସ, ଅଷ୍ଟ୍ରେଲିଆ ଡାଉନ୍ସ, ସାହାରା ଆଫ୍ରିକା, ଥର୍ ଏସିଆ ମହାଦେଶର। You ଉପତ୍ୟକା ହିମବାହ, ଭି ଉପତ୍ୟକା ନଦୀ। ଓକେ, ଠିକ୍ ଅଛି, ଉତ୍ତର ଲେଖି ଦିଆଯାଇଛି, ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ ପିଲାମାନେ, ଏଠି ତୁମ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ପାଗର ଅବସ୍ଥା କେଉଁ ସୂଚନା ଦ୍ୱାରା ଜାଣିପାରିବ? ଦୈନିକ ଭାବି ସୂଚନା ବା ବର୍ତ୍ତମାନିକ ଭାବି ସୂଚନା। ଓକେ, ଠିକ୍ ଅଛି। ତାପରେ ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ସ୍ତମ୍ଭ? ପପକର୍ଣ୍ଣ, ପପକର୍ଣ୍ଣ। ଓକେ, ଠିକ୍ ଅଛି। ଯଦି ତୁମେ ମରୁଭୂମି ଅଞ୍ଚଳରେ ରହିଥାନ୍ତ, ତେବେ ଯାତାୟାତ ନିମନ୍ତେ କାହା ଉପରେ ନିର୍ଭର କରିଥାନ୍ତ? ଓଟ ଉପରେ। ମନେକର ତୁମେ ତୁମ ଘର 5 ଡିଗ୍ରୀରୁ 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଏହି ଅଞ୍ଚଳର ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ 100ରୁ 20 ସେମି, 100 ସେମିରୁ 20 ସେମି। ତେବେ ତୁମେ ଏଠାରେ କେଉଁ ପ୍ରକାର ଅରଣ୍ୟ ଦେଖିବ? ଅରଣ୍ୟ ମୌସୁମୀ ଅରଣ୍ୟ ବା ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ଉତ୍ତର 16 ନମ୍ବର ଗଲା। ତାପରେ 17 ନମ୍ବର ଦେଖ, ସମାକ୍ଷ ରେଖା ମଧ୍ୟରେ ନିମ୍ନ ପ୍ରଦତ୍ତ ଭୂମି ରୂପକୁ ଦର୍ଶାଅ। ଦେଖ, ଦର୍ଶା ହେଇଛି, ଭୂମି ରୂପକୁ ଦର୍ଶା ହେଇଛି। ପିଲାମାନେ, ଏଇଟା ଉତ୍ତର ଦେଇଛି। 17 ନମ୍ବର, 18 ନମ୍ବର ଦର୍ଶାଇଛି। ଓକେ, ଠିକ୍ ଅଛି। ଦେଖ, ଭୂମି ସମାଚ ରେଖା ମାଧ୍ୟମରେ ନିମ୍ନ ପ୍ରଦତ୍ତ ଭୂମି ରୂପକୁ ଦର୍ଶାଇବ। 17ରୁ 21 ନମ୍ବର ପର୍ଯ୍ୟନ୍ତ, 17, 16, 17, 18, 19, 16, 17। ଦେଖ ପିଲାମାନେ, ଏଠି ହେଉଛି 16 ନା 17, 17, 16 ଗଲା, 17, 18, 17, 18, 19, 20। ଓକେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 21 ନମ୍ବର ସଂକ୍ଷିପ୍ତ ଉତ୍ତର ଲେଖିବ। ଜୁଆରିଆ ଅରଣ୍ୟ ବିଷୟ ଲେଖିବ, 2 ମାର୍କ। ଓକେ, ଉତ୍ତର ଦେଇଛି, ପ୍ରାକ୍ଟିସ୍ କରିଦେବ। ତାପରେ କ୍ରାନ୍ତୀୟ ମରୁଭୂମି, ଏଠି ବି 2 ମାର୍କ, ତା ବିଷୟ ଲେଖିବ। ତାପରେ ସ୍ୱର୍ଣ୍ଣ ଚତୁର୍ଭୁଜ, ଏଟା ଲେଖିବ ପିଲାମାନେ। ତାପରେ ଦେଖ, ପାର୍ଥକ୍ୟ ଦର୍ଶାଅ। ଅସ୍ଥାୟୀ ଜନବସତି ଆଉ ସ୍ଥାୟୀ ଜନବସତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ହେଲା, 2 ମାର୍କିଆ। ତାପରେ ଉଷ୍ଣ ସ୍ରୋତ, ଶୀତଳ ସ୍ରୋତ, ଓକେ, ତା ମଧ୍ୟ ପାର୍ଥକ୍ୟ ଦର୍ଶାଅ ଲେଖା ହେଇଛି, ପ୍ରାକ୍ଟିସ୍ କରିଦିଅ। ନିସ୍ରବଜ ଆଗ୍ନେୟଶିଳା, ଅନ୍ତର୍ଭେଦୀ ଆଗ୍ନେୟଶିଳା, ଏଠି ପାର୍ଥକ୍ୟ ଦର୍ଶାଅ, ଏଠି ବି ଅଛି। ଓକେ, ଠିକ୍ ଅଛି, 26 ନମ୍ବର। ତାପରେ ଭୌଗୋଳିକ କାରଣ ଦର୍ଶାଇବ। ହିମାଳୟ ପାର୍ବତ୍ୟ ଅଞ୍ଚଳ ପ୍ରାୟତଃ ଜନ ବିରଳ। ଓକେ, ଲେଖିବ କାହିଁକି। ତାପରେ ଦେଖ, ମରୁ ସାଗରରେ ସମସ୍ତ ଜିନିଷ ଭାସମାନ ଅବସ୍ଥାରେ ରହେ, ଡେଡ୍ ସି। ଓକେ, ଠିକ୍ ଅଛି। ତାପରେ ଦେଖ, 28 ଗଲା, 29। ଉତ୍ତର ଆମେରିକାର ପ୍ରେରୀ ଅଞ୍ଚଳ ଗହମ ଚାଷ ପାଇଁ ଉପଯୁକ୍ତ। ତାର ପ୍ରଶ୍ନର ଉତ୍ତର ବି ଲେଖା ହେଇଛି, ଦେଖିବ, ଆଉ କିଛି ଅଧିକ ଆଡ଼୍ କରିପାରିବ। ଓକେ, ତାପରେ 30 ନମ୍ବର ଦେଖ, 4 ମାର୍କିଆ। ପରିବେଶକୁ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି, ଏଟା କରିବ। କିମ୍ବା ଉଷ୍ଣ ମରୁଭୂମି ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ। ଏ ଦୁଇଟା ଭିତରୁ ଗୋଟେ ଲେଖିବ। ଓକେ, 30 ନମ୍ବର ପିଲାମାନେ। 31 ନମ୍ବର ଦେଖ, ସେମିତିକା ଦୁଇଟା ଦେଇଛି। ବିଗତ 10 ବର୍ଷ ମଧ୍ୟରେ ତୁମ ଅଞ୍ଚଳରେ ଯୋଗାଯୋଗ ଓ ପରିବହନ କ୍ଷେତ୍ରର ଅନେକ ଉନ୍ନତି ହୋଇଛି। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ତୁମେ କେଉଁ ସବୁ ଅସୁବିଧା, ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ତୁମେ କେଉଁ ସବୁ ସୁବିଧା ଉପଲବ୍ଧ କରୁଛ ସେ ବିଷୟ ଲେଖିବ, ଏଟା ଲେଖିବ। କିମ୍ବା ଦେଇଛି, ମନେକର ତୁମ ଘର ଓଡ଼ିଶାର ବ୍ରହ୍ମପୁର ସହରରେ। ଏହି ସହରରେ ଯଦି ଏକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ ହେବ, ତାହା ତୁମ ଅଞ୍ଚଳ କେଉଁ ସବୁ ସୁଯୋଗ ସୃଷ୍ଟି କରିବ ସେ ବିଷୟରେ ଯାହା ଭାବୁଛ ଲେଖିବ। ଓକେ, 31 ନମ୍ବର। 32 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି? ପ୍ରଦତ୍ତ ପୃଥିବୀର ରେଖାଙ୍କିତ ମାନଚିତ୍ରର ନିମ୍ନ ଦିଆଯାଇଥିବା ସ୍ଥାନ ଗୁଡ଼ିକ ଚିହ୍ନ ଓ ନାମ ଲେଖ। ଓକେ, ଗ୍ରୀନଲ୍ୟାଣ୍ଡ କେଠି, ସାହାରା କେଠି, ପାଟାଗୋନିଆ କେଠି, ପ୍ରେରୀ କେଠି, ଏଇ ପୃଥିବୀର କେ ଜାଗାରେ ଅଛି ଏବଂ ଚିହ୍ନେଇବ, ଚିହ୍ନେଇକି ତା ନାଁଟା ଲେଖିବ। ଓକେ, ଠିକ୍ ଅଛି ପିଲାମାନେ, ଏତିକି ଥିଲା ପ୍ରଶ୍ନ, ଭୂଗୋଳ ପ୍ରଶ୍ନ, ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଶ୍ନ 2025 ମସିହା, ହେଲା, ତୁମେ ସମେଟିଭ୍ ଆସେସମେଣ୍ଟ 2 ବାର୍ଷିକ ପରୀକ୍ଷା ପାଇଁ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।